ଅପମାନ ବଦଳରେ ମିଳିଛି ଆତ୍ମସନ୍ତୋଷ ଏବଂ ଆତ୍ମସ୍ୱାଭିମାନ। ଭିକ୍ଷାବୃତ୍ତି ଛାଡ଼ି ନିଜ ରୋଜଗାରରେ ଜୀବନ ଜିଉଁଛନ୍ତି ନନ୍ଦିନୀ କିନର। ବ୍ୟବସାୟ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ। କିନରମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ଅନ୍ୟମାନଙ୍କ ଭଳି କିନରମାନଙ୍କର ବି ସମାଜରେ ଆତ୍ମସମ୍ମାନ ଏବଂ ଆତ୍ମସ୍ୱାଭିମାନର ସହ ବଞ୍ଚିବାର ସମାନ ଅଧିକାର ରହିଛି। ଏକଥାକୁ ପ୍ରମାଣିତ କରି ଦେଖାଇଛନ୍ତି ରାଜଧାନୀ ଭୁବନେଶ୍ୱର ବାଣୀ ବିହାରସ୍ଥିତ କିନର ବସ୍ତିର ନନ୍ଦିନୀ କିନର। ଦିନ ଥିଲା ପରିସ୍ଥିତି ଏବଂ ପେଟର ଭୋକ ତାଙ୍କୁ ବାଧ୍ୟ କରିଥିଲା ଟ୍ରେନ୍ରେ ଭିକ୍ଷାବୃତ୍ତି କରିବା ସହିତ ହାଟ ବଜାରରେ ତାଳି ବଜାଇ ପର ଆଗରେ ହାତ ପାତିବାକୁ, ଯାହାକୁ ନେଇ ତାଙ୍କୁ ଶୁଣିବାକୁ ପଡ଼ିଛି ଅନେକ ଅପମାନ ଆଉ ସହିବାକୁ ପଡ଼ିଛି ସମାଜର ନିର୍ଯାତନା। ତେବେ ଶେଷରେ ସେ ଏବେ ଭିକ୍ଷାବୃତ୍ତି ଛାଡ଼ି ନିଜ ସକ୍ଷମରେ ଦୋକାନଟିଏ କରିବା ସହିତ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ବ୍ୟବସାୟ କରି ନିଜେ ଆତ୍ମସନ୍ତୋଷରେ ବଞ୍ଚିବା ସହିତ ବୁଢ଼ା ବାପା ମାଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ତେବେ ସବୁ ପଛରେ ତାଙ୍କ ଗୁରୁ ମାଧୁରୀ କିନରଙ୍କର ମଧ୍ୟ ଅବଦାନ ରହିଥିବା ସେ କହିଛନ୍ତି। ବହୁତ ଲୋକ ବହୁତ କଥା ପ୍ରକାର କହିଲେ, କହିଲେ ତମେ ପୁରା ସୁସ୍ଥ ସବଳ ଅଛ, ହାତ ଗୋଡ଼ ଅଛି, ତମେ କାମ କରୁନ, କିଛି କରୁନ, ଏଠି କ'ଣ ତମ ବାପା ଜମିଦାର ଥୁଆ ହେଇଛି ନା ବାପା ଅଜିରା ସମ୍ପତ୍ତି ଥୁଆ ହେଇଛି, ପଳେଇ ଯାଉଛ ସବୁ ବର୍ଷକୁ ବର୍ଷ ମାଗିବା ପାଇଁକା। ମୁଁ କହିଲି ଆମ କିନରମାନେ ମାଗିକି ତ ଏମିତି ଖାଆନ୍ତି, କହିଲା ବେଳକୁ ତଥାପି ଦୁନିଆ ଲୋକ ଦୁନିଆ ଭାଷା ଅବସ୍ଥା କୁହନ୍ତି, ଆଉ ମୁଁ ସହ୍ୟ କରିପାରିଲିନି। ଦିନେ ମୋ ମାଆଙ୍କୁ ବସେଇକି କହିଲି, ମୁଁ କହିଲି ମାଆ ମୁଁ ଗୋଟେ ଦୋକାନ କରିବାକୁ ଚାହୁଁଛି। ମାଆ କହିଲା ମାଆ ଦୋକାନ କରିବୁ? ମୁଁ କହିଲି ହଁ ମାଆ। ନା ହଉ ତୁ ମାଆ ଯଦି ଦୋକାନ କରିବାକୁ ଚାହୁଁଛୁ ଦୋକାନ କର, ମୁଁ ସାହାଯ୍ୟ କରିବି। ସେଠୁ ମୋ ଗୁରୁ ସାହାଯ୍ୟ କିଛି କଲା, ଦୋକାନ ଆରମ୍ଭ କଲି। ଦୋକାନ ଆରମ୍ଭ କଲାବେଳକୁ ତଥାପି ପୂରଣ ହୋଇପାରିଲାନି ଦୋକାନଟା। ସେଠୁ ମୁଁ ଯେଉଁ ଡ୍ରାମା ପ୍ରୋଗ୍ରାମ୍ କରିଥିଲି, ଟ୍ରେନ୍ ବେଗିଂ କରିଥିଲି, ବଜାର ମାଗିକି ଯେଉଁ ପଇସା କମେଇ ରଖିଥିଲି, ଜିନିଷ କରିଥିଲି, ସୁନା ଜିନିଷ କରିଥିଲି, ସୁନା ଜିନିଷ ବିକିକି ମୁଁ ଏ ଦୋକାନଟା ପୂରଣ କଲି। ହଁ ମୁଁ ନିଜ ପେଟ ପୋଷିପାରୁଛି, ପିତାମାତାଙ୍କୁ ବି ଦେଖିପାରୁଛି, ସମସ୍ତେ ଗୁରୁ ଗୋସାଇଁମାନଙ୍କୁ ବି ଦେଖିପାରୁଛି, ତାଙ୍କ ପାଖକୁ ଯାଇପାରୁଛି, ଟାଇମ୍ ବି ଦେଇପାରୁଛି। ଏ ଯେଉଁ ମାନେ ଭଣିଜୀ ଦୋକାନ ଯେଉଁ କରିଛନ୍ତି ସେ ଜଣେ କ୍ଲିନର, କିନ୍ତୁ ତାଙ୍କର ଅନ୍ୟମାନେ ଭିକ୍ଷାବୃତ୍ତି କରିକି ଇଏ କରିକି ବିଭିନ୍ନ ପ୍ରକାର ଇଏ କରନ୍ତି, କିନ୍ତୁ ଇଏ ନିଜେ ତାଙ୍କର ପେଟ ପୋଷଣ ପାଇଁ ବ୍ୟବସାୟ କରି ପ୍ରତିପୋଷଣ କରୁଛନ୍ତି। ଏଇଟା ଭଲ ଲାଗୁଛି, ମାନେ ସମାଜ ପାଇଁ ଭଲ ଲାଗୁଛି। ଭିକ୍ଷାବୃତ୍ତି ଛାଡ଼ି ନିଜ ରୋଜଗାରରେ ମଧ୍ୟ ଆତ୍ମସ୍ୱାଭିମାନ ସହ ବଞ୍ଚିହେବ, ନନ୍ଦିନୀ ଏହାକୁ ପ୍ରମାଣିତ କରିବା ସହିତ ସେ ସମାଜର ଅନ୍ୟ କିନରମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଏଥିସହିତ ନିଜର ଅନ୍ୟ କିନର ସାଥୀମାନଙ୍କୁ ମଧ୍ୟ ଭିକ୍ଷାବୃତ୍ତି ଛାଡ଼ି ନିଜ ଉଦ୍ୟମରେ ରୋଜଗାର କରିବାକୁ ଆହ୍ୱାନ କରିଛନ୍ତି। ସେହିପରି ସରକାର ସମସ୍ତଙ୍କ ଦୁଃଖ ବୁଝୁଥିବା ବେଳେ କିନରମାନଙ୍କ ଦୁଃଖ ପ୍ରତି ଆଖି ବୁଜି ଦେଇଥିବା ସେ ଅଭିଯୋଗ କରିଛନ୍ତି। ସେମାନେ ଆଗ ଟ୍ରେନ୍ ବେଗିଂ କରିଥିଲେ ଆଉ ଯାଇକରି ବଜାର ଘାଟରେ ଭିକ୍ଷା ମାଗୁଥିଲେ, ଏବେ ସେମାନେ ଏମିତି ସଂସ୍ଥା ଗୋଟେ ଧରିନେଲେ, ନିଜ ପାଇଁ ନିଜେ ଗୋଟେ ସଂସ୍ଥା ବାଛିଲେ ଯେ ସେ ଗୋଟେ ଦୋକାନ ଖଣ୍ଡେ କରି ବସିଲେ। କିନ୍ତୁ ମୁଁ ଚାହୁଁଛି ସବୁ କିନର ଭଉଣୀ ଭାଇମାନଙ୍କୁ ସେମାନେ ଏମିତି ତାଙ୍କର କର୍ମକ୍ଷେତ୍ର ଛାଡ଼ିକିରି ଏମିତି ଗୋଟେ ଗୋଟେ ଦୋକାନ କରି ବସନ୍ତୁ। ସେମାନେ ଏମାନେ ଦୋକାନ କରି ଅଛନ୍ତି, କିନ୍ତୁ ମୁଁ ବହୁତ ଖୁସି ଅଛି। ତେବେ ଭିକ୍ଷାବୃତ୍ତି ଛାଡ଼ି ସ୍ୱାବଲମ୍ବୀ ହେବା ପରେ ନନ୍ଦିନୀ କିନରଙ୍କୁ ସମାଜର ପ୍ରତ୍ୟେକ ବର୍ଗରୁ ପ୍ରଶଂସାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।